ଯେଉଁମାନଙ୍କର ରିଜେକ୍ଟ ହେଇଛି, ସେମାନେ ଆମ ପାଖେ ତାଲିକା ଅଛି। କେଉଁ ତହସିଲଦାର ବା ରେଭିନ୍ୟୁ ଡିପାର୍ଟମେଣ୍ଟର ଗ୍ରାସରୁଟ୍ର ରିପୋର୍ଟ ଦରକାର, IT return ଉପରେ ଆୟକର ବିଭାଗର ରିପୋର୍ଟ ଦରକାର ଏବଂ କିଏ ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରିରେ ଥିଲେ ବି ସରକାରୀ ଚାକିରି ପଡ଼ିଛି, ତାର ବି ଫିଜିକାଲ ଭେରିଫିକେସନ୍ ହେବ। ସମସ୍ତଙ୍କୁ ଯେଉଁମାନେ ରହିଗଲେ, କାହାର ମନ ଦୁଃଖ ହେବାର ନାହିଁ। ଯେତେବେଳେ ସୁଭଦ୍ରାରେ ସେମାନେ ଏଲିଜିବୁଲ୍ ହେବେ, ବାକି ନମସ୍କାର ଦର୍ଶକ ବନ୍ଧୁ। ସୁଭଦ୍ରା ଯୋଜନା ନୂତନ ଆବେଦନକୁ ନେଇ ବା ନୂଆ ଆବେଦନକୁ ନେଇ ସମସ୍ତ ମହିଳା ତଥା ଭଉଣୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ନୂତନ ଆବେଦନ ପୋର୍ଟାଲ ଖୋଲିଯିବ। ଯେଉଁ ଭଉଣୀମାନଙ୍କୁ ବା ମହିଳାମାନଙ୍କୁ 21 ବର୍ଷ ବୟସ ହୋଇଯାଇଥିବ, ଏବେ ସେହି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସେଥିପାଇଁ ସେମାନେ ନୂଆ ଆବେଦନ କରିପାରିବେ। ଦେଖ, ସେଥିପାଇଁ ଆପଣମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ପ୍ରଦାନ କରି କହିଛନ୍ତି ଯେ କେବେ ସୁଭଦ୍ରା ଯୋଜନାରେ ନୂତନ ପୋର୍ଟାଲ ଖୋଲିବ, ଯାହାଦ୍ୱାରା ଯେଉଁମାନଙ୍କୁ 21 ବର୍ଷ ବୟସ କମ୍ପ୍ଲିଟ୍ ହୋଇଯାଇଛି, ସେମାନେ ନୂଆ ଆପ୍ଲାଏ କେବେଠାରୁ କରିପାରିବେ ସୁଭଦ୍ରାରେ ଏବଂ ଏହା ସହିତ ତୃତୀୟ କିସ୍ତି ଯେଉଁ ଅଗଷ୍ଟ 9 ତାରିଖରେ ମିଳିବ, ତାହାକୁ ନେଇ ମଧ୍ୟ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ସୁଭଦ୍ରାରେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସହଜରେ ବୁଝିପାରିବେ। ପ୍ରଥମ ଖୁସି ଖବର ହେଉଛି, ଦେଖନ୍ତୁ, ଅନେକ ମହିଳା ହିତାଧିକାରୀ ଯେଉଁମାନେ ସୁଭଦ୍ରା ଯୋଜନାରେ ଯୋଗ୍ୟ ଅଟନ୍ତି, ସେମାନେ ଅପେକ୍ଷାରତ ଥିଲେ। କାରଣ ପୂର୍ବରୁ ସରକାରଙ୍କ ଠାରୁ ଯେଉଁ ନିୟମ କରାଯାଇଥିଲା ସୁଭଦ୍ରା ଯୋଜନାରେ କି ଯେଉଁ ମହିଳାମାନଙ୍କୁ 21 ବର୍ଷ ବୟସ କମ୍ପ୍ଲିଟ୍ ହୋଇଯିବ, 21 ବର୍ଷ ବୟସ ହୋଇଗଲେ ସେମାନେ କ'ଣ କରିବେ ନା ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ଏବଂ ଯେତେବେଳେ ତାଙ୍କୁ 60 ବର୍ଷ ବୟସ ହୋଇଯିବ, 60 ବର୍ଷ ବୟସ ହୋଇଗଲା ପରେ ସେମାନେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏବଂ ସେଥିପାଇଁ ପ୍ରଭାତୀ ପରିଡ଼ା ମହୋଦୟା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି ଅଗଷ୍ଟ 9 ତାରିଖରୁ, ଦେଖନ୍ତୁ, ଅଗଷ୍ଟ 9 ତାରିଖରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ବଣ୍ଟନ କରାଯିବ ଏବଂ ତା ସହିତ ସୁଭଦ୍ରା ଯୋଜନାରେ ଯେଉଁ ଅଫିସିଆଲି ୱେବସାଇଟ୍ଟି ରହିଛି, ଅଗଷ୍ଟ 9 ତାରିଖ ପରେ ସୁଭଦ୍ରା ନୂତନ ଆବେଦନ ପାଇଁ ଅଫିସିଆଲି ୱେବସାଇଟ୍ଟି ଓପନ୍ ହୋଇଯିବ ବା ସୁଭଦ୍ରା ନୂତନ ଆବେଦନ ପାଇଁ ଅପସନ୍ ଆସିଯିବ। ଅଗଷ୍ଟ 9 ତାରିଖ ପରେ ଯେଉଁ ମହିଳାମାନଙ୍କର 21 ବର୍ଷ ବୟସ ହୋଇଯାଇଥିବ, ତ ସେମାନେ ଜନସେବା କେନ୍ଦ୍ରରେ ଯାଇ ନୂତନ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ। ମନେ ରଖନ୍ତୁ, ଅଗଷ୍ଟ 9 ତାରିଖ ପରେ ସୁଭଦ୍ରାର ନୂତନ ଆବେଦନ ପାଇଁ ପୋର୍ଟାଲ ଖୋଲିଯିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ସେୟାର କରିବା ସହିତ ଲାଇକ୍ ମଧ୍ୟ କରିନେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ। ଏବଂ ଆଉ ଏକ ସୂଚନା ରହିଛି, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଅଗଷ୍ଟ 9 ତାରିଖ ପରେ ସର୍ଭେ କରାଯିବ ଏବଂ ସେମାନେ ଯଦି ଯୋଗ୍ୟ ହିତାଧିକାରୀ ହୋଇଥିବେ ତ ସେମାନଙ୍କୁ ସାମିଲ କରାଯିବ ଏବଂ ଆର୍ଆଇଙ୍କ ମାଧ୍ୟମରେ ଘରେ ଘରେ ବୁଲି ସର୍ଭେ କରାଯିବ। ଯଦି ସର୍ଭେ କରିବା ପରେ ସେମାନେ ପାଇବା ପାଇଁ ଯୋଗ୍ୟ ହୋଇଥିବେ, ସେମାନଙ୍କୁ ସାମିଲ କରାଯିବ। ନଚେତ୍ ସେମାନେ ଯଦି ଅଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ସେମାନଙ୍କୁ ରିଜେକ୍ଟ କରାଯିବ।